हाय नमस्कार मुँह आपण मानक अश्विन त्रिपाठी आपण समस्त करछु वेलकम आपणकर सबुठ फेवरेट शो जार ना डे विथ ए स्टार प्रति एपिसोड भली आज अच्छा आम सहित जन अतिथि माने जन स्टार सीए विषय मुझे ये कहे चाहिए जन बहुत ही बढ़िया सिंगर ताठू अधिक होती सी जन बहुत भल मनीषटे केवल ओडिशा नुह ओडिशा बाहर निजर ना को कमे आजिका डेट्रे पार्टी द सुपर सिंगिंग स्टार सी आई नुहत शशांक सेखर तेज चलते आज घर को जी आर को देखा भेटा आर कहानी बाबद जानवा कम्प्लीट डे को सी केमी स्पेड करती जाना चलो बहुत दिन पर अरे हाय मामा केमती अच अरे वाह केडे सुंदर ड्रेस टे पिंच आ शशांक कौन हालचाल कह प्रथम तो मॉर्निंग रे मते को तमे नॉर्मली ए टाइम रे माने सकाळ 7:30 7:30 टाइम रे कौन करो केतले उठो केतले माने बेवळ सिंग की टाइम टेबल ठीक न थे अच्छा केते बळे सकाळ उठि पडे केते बळे लेट नाइट रे फ्रेश होउ जुरु सेते बळे भी टिके लेट रेट उठे अच्छा बट आज मुझे जल्दी उठी से क्या नॉर्मल डे के नॉर्मल एमती 8:30 9:00 तुम साई बाबा को भक्त कि बाबा को बहुत भल से भाई चुट्टी कर ना ना से ना एटा अच्छी मोर एमती गोटे यूनिक मैंने जमीक पचे हटात कि पचारे आम शशांक तो सी जो अधिक चुट्टी हाँ मे बी से बहुत लोक गोटे सिग्नेचर थाए गोटे आर्टिस्ट रोटे यूनिक गोटे लुक हवा दरकार चुट्टी निशा दाढ़ी हाँ निशा दाढ़ी भी काटार प्लानिंग अच्छी ना ना मतलब मुझे स्कूलिंग बेले किसी ना स्कूलिंग कलेज इवन मैंने मैं ग्राजुएसन कम्प्लीट कल से निश रखुन तापर जो मुझे पिजी स्टार्ट कली से मैंने मोर मैंने लुक टी चेज है मोर अच्छा अच्छा मतलब गोटे कथ कह घर किए किए सब अच्छे घर बापा बो मो वाइफ झी कुनी झी तो एकदम क्यूट टे भारी सुना पिलाटे तो सी ए समस्त भितर अच्छा सकाल टाइम व्यस्त थे तेरे तापूर्व मुझे पचारि शशांक जिते जर्नीटा तुम स्टार्ट होता 2010-11 पाखापाखि ठीक अच्छे तो सी जो जर्नी स्टार्ट होता ता पूर्व तुम लाइफ केमती के भाभी तुम आज ये जगह आस पहुँच गोटे से रेपुटेशन कम ना से भावी नी आ बट माने इच्छा थिला जे नाही मु गोटे भल गोटे आर्टिस्ट रिनाउंड आर्टिस्ट होबी बोली जा हो माने प्रभु आशीर्वाद रु माने किछ लोक मानकर परिचय मिलला लोक मान जानले आउ एबे भी माने माने चालछि संघर्ष चालिछि एबे भी आहुरी लंबा रास्ता जीवा पई ओके तो आगु को बढ़िबा तमर कंप्लीट डे रो लाइफ किंतु ता पूर्व तमर लाइफ रो सबटु हैप्पीनेस मोमेंट को टाइम थिला सबटु हैप्पीएस्ट मोमेंट मो पई थिला मु जते फर्स्ट टाइम पई एंट्री कली माने गोटे प्लेबैक चान्स दे प्रेमानंद सर मत फास्ट मैंने ओडिया मुवी प्रेम वेट्स प्रिया आईद बहुत ही खुशी मैंने मुझे कटक रु फेर रिक्सारे मुझे खुशी थी जो मैंने भाव बोध मो लाइफ सब गोटे बेस्ट मोमेंट से मोर से मोर रे जो गुटा गोटे मोर ड्रीम थी ना मुझे गोटे गायबा स्टूडियो दैट शुड बी इन फिल्म हाँ मैंने मोर प्रथम स्टूडियो से गायबा था दैट टू फिल्म रे गायबा था फिल्म रे गायबा था तो से मो गोटे बहुत मैंने खुशी गोटे मोमेंट था मोर तो गीत टी जाओ आज जाए तू अछुरे प्रेम रे अनाड़ी आ मते तू सिखे दबु लव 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 ए बी सी डी हाँ लव ए बी सी डी आज जाए मु अछिरे प्रेम रे अनाड़ी आ मते तू सिखे दबु लव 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 ए बी सी डी हाँ लव ए बी सी डी बा बहुत ही बढ़िया गीत अच्छा मत गोटे कथा कह नॉर्मली जमी सका उठवर टाइमटा फिक्स न था कहीं के प्रोग्राम थाए के प्रोग्राम न था तो नॉर्मली तापर टाइम केमती थाए मु सका जिते बड़े भी लेट हो उठी आग मुझे रियाज करे अध घंटे रियाज करे प्राक्ट कलापर दे मोर गाधुआ छुन तो कह सारे झील सागे खेल सका जब भी किसी कम था ना सब मैंने मोर सब चेस्ट जारी रखे सब म्यूजिक डायरेक्टर मान पाखु जाए सब मैंने देखा कैसे मैंने टच रे सब रुहे
ମୋର ବି ଏମିତି ବହୁତ ମାନେ ଷ୍ଟୁଡ଼ିଓ ବି ଏମିତି ମାନେ ଆମେ ସବୁ ଆମର ଗୋଟେ ଅଛି ଗୋଟେ ଗ୍ରୁପ୍ ଯେଉଁଠିକି ମାନେ ଆମେ ସବୁବେଳେ ଗୋଟେ ମ୍ୟୁଜିକ୍ ଉପରେ ଡିସ୍କସନ୍ କରୁ ଗୋଟେ ଆଚ୍ଛା ଯେଉଁଟାକି ବହୁତ ଜଲ୍ଦି ମାନେ ବି ଦେଖିବା ଆମେ ଏହା ପରେ ଆମେ ଯିବୁ ସେଇଠି ମାନେ ମୋର ସେଇଠି ଆମେ ଯେଉଁଠି ବି ଆମେ ଗୋଟେ ଖଟି କରୁ ଯେଉଁଠି ଆମେ ମ୍ୟୁଜିକ୍ ଖଟି ଗୋଟେ ହୁଏ ଷ୍ଟୁଡ଼ିଓରେ ତ ବାସ୍ ଏମିତି ମୋର ଗୋଟେ ଡେଟା ମୋର ଗୋଟେ ଗୋଟେ ମ୍ୟୁଜିକ୍ ଦେନ୍ ମୁଁ ଯେତେବେଳେ ଘରକୁ ଫେରେ ପୁଣି ଫ୍ୟାମିଲିମାନଙ୍କ ସହିତ ପୁଣି ସମୟ ସ୍ପେଣ୍ଡ କରିବି ତେବେ ବର୍ତ୍ତମାନ ଟାଇମ୍ ହେଲା ତୁମ ସହିତ ତ ଆମେ ହୋଲ୍ ଡେ ସ୍ପେଣ୍ଡ କରିବା ଆମେ କଥା ହେବା ମଜା କରିବା କିନ୍ତୁ ମୋତେ କୁହ ଧର୍ମପତ୍ନୀ ଆଉ ଆମ କୁନି ଶାଇନା ମାନେ କୁନି ବେବି କୁଆଡ଼େ ଗଲେ ତାଙ୍କୁ ଡାକ ଟିକେ ସିଏ ଅଛନ୍ତି ଭିତରେ ହ୍ୟାଲୋ ମ୍ୟାଡ଼ାମ୍ କେମିତି ଅଛନ୍ତି ଭଲ ଅଛନ୍ତି ଏକଦମ ବଢ଼ିଆ ଏକଦମ ବଢ଼ିଆ ଆପଣ ଆମ ଡେ ଉଇଥ୍ ଦ ଷ୍ଟାର୍ କେବେ ଦେଖିଛନ୍ତି ଭଲ ଲାଗେ ଆପଣଙ୍କୁ ବହୁତ ଭଲ ଲାଗେ ଆଚ୍ଛା ତ କେବେ ଭାବିଥିଲେ ଆପଣଙ୍କ ସ୍ୱାମୀଙ୍କର ମଧ୍ୟ କେବେ ଗୋଟେ ଡେ ଉଇଥ୍ ଦ ଷ୍ଟାର୍ ହବ ହଁ ସେଇଟା ତ ନିହାତି ଭାବରେ ସେ ବି ସେଇ ଲାଇନ୍ ଆର୍ଟିଷ୍ଟ ନା ଚଲୋ ଭେରି ଗୁଡ୍ ସୋ ବର୍ତ୍ତମାନ ଆଜି ଆମେ ଆପଣଙ୍କ ପାଖରେ ତ ମୋତେ କୁହନ୍ତୁ ଯେତେବେଳେ ଧୀରେ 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 ରାଇଜିଂ ହେଇ ହେଇ ସେଇ କଷ୍ଟ ସେ ଯନ୍ତ୍ରଣା ଦୁଃଖରୁ ବାହାରି ସିଏ ଆଜି ଏଇ ମୁହୂର୍ତ୍ତରେ ଏଇ ଜାଗାରେ ପହଞ୍ଚିଛନ୍ତି କେତେ ଖୁସି ଲାଗୁଛି ଆପଣ ଖୁସି ତ ନିହାତି ଲାଗିବ କିନ୍ତୁ ଖୁସି ତ ବହୁତ ଘରେ କେତେ ସମୟ ଦିଅନ୍ତି ଆପଣ ଘରେ ତ ବେଶୀ ଟାଇମ୍ ଦେଇପାରନ୍ତିନି କାରଣ ସେ ମାନେ ରାଇଜିଂ ଷ୍ଟାର୍ ଆସିଲା ପରେ ବହୁତ ବିଜି ବି ରହୁଛନ୍ତି ଏବେ ପ୍ରାୟ ଟାଇମ୍ ତ ସେ ଷ୍ଟୁଡ଼ିଓ ଯାଉଛନ୍ତି କେତେ ଅଫିସିଆଲି ପ୍ରୋଗ୍ରାମ୍ ବି ରହୁଛି ତାଙ୍କର ଯେତେବେଳେ ରାଇଜିଂ ଷ୍ଟାର୍ରେ ଥିଲେ ଗୋଟେ ଓଡ଼ିଶା ତରଫରୁ ଗୋଟେ ଲିଡ୍ ନେଉଥିଲେ ଇଣ୍ଡିଆ ପାଇଁ ତ କେତେ ଲୋକ କେତେ ଫ୍ୟାନ୍ସ ଆପଣଙ୍କର ସାଙ୍ଗସାଥି ପଡ଼ୋଶୀ କ'ଣ କ'ଣ ସବୁ କହିଥିଲେ ଫୋନ୍ କରିକି ସମସ୍ତେ ତ ଜାଣନ୍ତି ତାଙ୍କ ବିଷୟରେ ଆଉ କେବେ ସେମାନେ ଆଉ କିଛି କହିନାହାନ୍ତି ପ୍ରଶଂସା କରିନାହାନ୍ତି ମୋର ଅଧା ସାଙ୍ଗମାନେ ଜାଣିନଥିଲେ ଯେ ସେ ମୋର ହଜବେଣ୍ଡ ବୋଲିକା ଯେହେତୁ ରାଇଜିଂ ଷ୍ଟାର୍ରେ ମୋତେ ତାଙ୍କ ସହିତ ବି ଦେଖିଲେ ତ ଫୋନ୍ କଲେ ସମସ୍ତେ କହିଲେ ଆରେ ରୁପିନା ତୁ ଶଶାଙ୍କୁ ବାହାରିଛୁ ଯେ ଗାଉଛନ୍ତି ସିଙ୍ଗର୍ ଜଣେ ଇଣ୍ଡଷ୍ଟ୍ରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କହିଲି ହଁ ତମେ କେହି ଜାଣିନଥିଲ କି ନା ନା ଆମେ ତତେ ରାଇଜିଂ ଷ୍ଟାର୍ରେ ଦେଖିଲାଠୁ ଜାଣିଲୁ ଅଧା ସାଙ୍ଗ ବି ସେମିତି ଜାଣିନଥିଲେ ଯେ ମୁଁ ତାଙ୍କ ୱାଇଫ୍ ବୋଲିକା ଆଜି ବି ମାନେ ପୁରା ସିଓର ହେଇଛୁ ମାନେ ପୁଣି ଦେଖିବେ ଚଲୋ ଭେରି ଗୁଡ୍ ଲଭ୍ ମ୍ୟାରେଜ୍ ହେଇଥିଲା ନିହାତି ଫାର୍ଷ୍ଟ ମୁଁ ତାଙ୍କର ଗୋଟେ ଗୀତରେ ମୁଁ ବହୁତ ବଡ଼ ଫ୍ୟାନ୍ ଯେ ମୁଁ ତ ଥିଲି ଏକୁଟିଆ ବାହାରା ପକ୍ଷୀ ହେଇଯାଉ ଆଜି ଟିକେ ହେଇଯାଉ ତାଙ୍କ ପାଇଁ ମାନେ ମୁଁ ତ ଥିଲି ଏକୁଟିଆ ବାର ପକ୍ଷୀ ମୁଁ ତ ଥିଲି ଏକୁଟିଆ ବାର ପକ୍ଷୀ ତମେ ପଞ୍ଜୁରୀ ଦେଲ ତମେ ଶିକୁଳି ଦେଲ ତମେ ଆଧାର ଦେଲ ମୋତେ ପାଖକୁ ଡାକି ମୁଁ ତ ଥିଲି ଏକୁଟିଆ ବାର ପକ୍ଷୀ ଜୀବନର ସବୁଠାରୁ ଦୁଃଖଦ ମୁମେଣ୍ଟ କ'ଣ ଥିଲା ଦୁଃଖଦ ମୁମେଣ୍ଟ ମୋ ପାଇଁ ଥିଲା ବାବାଙ୍କର ଗୋଟେ ଆକ୍ସିଡେଣ୍ଟ ମୋର ହେଇଥିଲା ସେତେବେଳେ ସେ ଲାଇଟ୍ସ କାମ କରୁଥିଲେ ତାଙ୍କର ଗୋଟେ ଏଇ ନାଲକୋରେ ଗୋଟେ କାମ ଚାଲିଥାଏ ସେତେବେଳେ ଆମେ ନୂଆ ନୂଆ ସିଫ୍ଟ ହେଇଥାଉ ଭୁବନେଶ୍ୱରକୁ ଛୁଆ ଛୁଆ ସବୁ ହେଇଥିଲୁ ଆମେ ତା'ପରେ ସେ ତାଙ୍କର ଇଲେକ୍ଟ୍ରିରେ ଗୋଟେ କ'ଣ ଲିଚୁ ସେମାନେ ଚେକ୍ କରୁଥିଲେ କରେଣ୍ଟ ଲାଗିଲା ଯେଉଁଟାକି ସେ ପଡ଼ିକି ଆସି ତଳେ ପୁରା ମାନେ ତଳ ଫ୍ଲୋର ତାଜାରେ ଲାଖିଗଲେ ତ ତାଙ୍କର ବ୍ୟାକ୍ବୋନ୍ କ'ଣ ମାନେ ପ୍ରାୟ 8 ମାସର ବେଡ୍ ରେଷ୍ଟ ଡକ୍ଟର ତାଙ୍କୁ ଦେଲା ତ ସେଇ ମୁମେଣ୍ଟରେ ଆମର ସେ ଯେଉଁ ଲାଇଫ୍ ଷ୍ଟାଇଲ୍ ସେଇଟା ହିଁ ମାନେ ମୋ ଜୀବନ ଗୋଟେ ସବୁଠୁ ବଡ଼ ମାନେ ଗୋଟେ ମାନେ ନ ଭୁଲିଲା ଭଳିଆ ସମୟ ହେଇକି ରହିବ ତା'ପରେ ବହୁତ କିଛି ମାନେ ଝଡ଼ ଝଞ୍ଝା ଭିତରେ ଆସିକି ମାନେ ଏତେ ସବୁ ଜିନିଷ ଷ୍ଟ୍ରଗଲ୍ କରିକି ଆସିକି ଆଜି ମାନେ ମୁଁ ଯେତେବେଳେ ବି ଯାହା ବି କିଛି ଗୋଟେ ଜିନିଷ ବି ଘରକୁ ଆଣେ ଭାରି ଖୁସି ଫିଲ୍ ହୁଏ ମୋତେ ସେ ଜିନିଷଗୁଡ଼ା ସେ ସମୟ କେତେ କଷ୍ଟଦାୟକ ଥିଲା କେମିତି ଆପଣ ଚାଲୁଥିଲେ ସେ ଟାଇମ୍ରେ ଯେହେତୁ ମାନେ ଯେହେତୁ ବାବାଙ୍କର କାମ ସେଇଟା ସେ ସମୟରେ ମାଆର ଭୂମିକାଟା ଆହୁରି ବହୁ ସେ ସମୟରେ ଥିଲା ଡେଡିକେସନ୍ଟା ତା'ର ଘର ସମ୍ଭାଳିବା ଭଉଣୀ ବି ସେତେବେଳେ ମ୍ୟାରେଜ୍ ହେଇନଥିଲା ଏଇଠି ଆମର ମଉସା ଜଣେ ରୁହନ୍ତି ସିଏ ଆମକୁ ବହୁତ ମାନେ ହେଲ୍ପ କଲେ ସେ ସମୟରେ ବାକି ମୋର ସବୁ ରିଲେଟିଭ୍ସ ମାନେ ଫାଇନାନ୍ସିଆଲି ବହୁତ ସପୋର୍ଟ କଲେ ଆମେ ଭାବିଥିଲୁ ଯେ ପୁଣି ବୋଧେ ଗାଁକୁ ବୋଧେ ଫେରିଯିବୁ ବୋଲି
କେବେ ଆଶା ନଥିଲା ଯେ ନାଇଁ ପୁଣି ଭୁବନେଶ୍ୱରରେ ଅଣ୍ଟା ଭିଡ଼ି ଠିଆ ହେଲା ଭଳିଆ ସେମିତି। ସେତେବେଳେ ମୋର ସ୍କୁଲ ସରିଲା, ପୁଣି କଲେଜ ଷ୍ଟାର୍ଟ ହେଲା, ତାପରେ ଆସ୍ତେ ଆସ୍ତେ ମାନେ ପରିସ୍ଥିତି ସୁଧାରିବାକୁ ଲାଗିଲା। ତାପରେ ପୁଣି କିଛି ସମୟ ପରେ ପୁଣି ଆମେ ପୁଣି ଦୋକାନ ହେଲା, ଦୋକାନ ପରେ ପୁଣି ଦୋକାନ ପୁଣି ମ୍ୟୁନିସିପାଲିଟି ଭାଙ୍ଗିଲା, ଏମିତି ଭିତରେ ଆସିକି ଫାଇନାଲି ମୁଁ ପହଞ୍ଚିଲି। ହଁ ବହୁତ ମାନେ ଆକ୍ଚୁଆଲି ମୁଁ ବହୁତ ଇମୋସନାଲି ମୁଁ ସବୁ ଜିନିଷ ମାନେ ମୁଁ ଟିକେ ଜଲ୍ଦି ରିସିଭ୍ କରିନି ଆସି ଭଲ ହଉ ଖରାପ ହଉ ମୁଁ ଜାଣେ ନା ତା ଭିତରେ କ'ଣ ଅଛି କ'ଣ ନାହିଁ। ସେ ସିଚୁଏସନ୍ରେ ଯାହା ବି ଜିନିଷ ଥାଏ ମୁଁ ସେଇଟାକୁ ମାନେ ସତ ବୋଲି ଭାବିନି, ଆଉ ମୁଁ ଜାଣିନଥାଏ ଯେ ତା ପର ମୁହୂର୍ତ୍ତ କ'ଣ ସେ ଆଇଦର ସେଇଟା ଭଲ ହବ କି ଖରାପ ହବ କି ବୋଧେ ସିଚୁଏସନ୍ ଆଗକୁ ରହିବ କି ନାହିଁ, ବଟ୍ ସେଇ ମୁମେଣ୍ଟଟାକୁ ମୁଁ ପୁରା ସିରିୟସ୍ଲି ନେଇଯାଏ ଆଉ ସେଇଟାକୁ ମାନେ ମୁଁ ତାକୁ ଭାବି ପକାଏ ବହୁତ ସମୟ ତାକୁ, ଆଉ ଏକାକା ଫିଲ୍ ହୁଏ। ଆଉ ଯେଉଁଟାକି ମାନେ ମୁଁ ବହୁତ ସେୟାର କମ୍ କରେ ସାଙ୍ଗମାନଙ୍କ ସାଙ୍ଗରେ, ଆଜି ଫାର୍ଷ୍ଟ ଟାଇମ୍ କ୍ୟାମେରାରେ ବି ସେୟାର କରୁଛି, ମାନେ ଏମିତି ବହୁତ ସମୟ ଅଛି ମାନେ ମୁଁ ଏକା ଏକା ବହୁତ ସମୟ ମାନେ ଆଖିରେ ଲୁହ ଆସେ, ଆଉ ସେଥିପାଇଁ ଟିକେ ମାନେ ମୁଁ ଟିକେ ଇମୋସନାଲ୍ ହେଇଯାଏ। ତା'ପରେ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ପୁଣି ଫେରିଆସେ, ନାହିଁ ଆଜି ଆର୍ଟିଷ୍ଟ ମୁଁ ଯେତେବେଳେ ଲୋକମାନଙ୍କ ପାଖକୁ ଯାଏ ସେମାନେ ମୋର ସେଇ ମୁହଁଟା ଦେଖିବାକୁ ଚାହୁଁଛନ୍ତି, ତା'ପରେ ମୁଁ ସେ ଜିନିଷ ନିଜ ଭିତରେ ପୁଣି ତାକୁ ଇଏ କରିଦିଏ। ଯେତେବେଳେ ମୁଁ ଏକା ଯୁଆଡ଼େ ଯାଉଥାଏ ବି କେବେ ଗୋଟେ ବସିଥାଏ ଯେଉଁଠି ମନେ ପଡ଼ିଲେ ଟିକେ ଇଏ ଆସେ, ନିହାତି ଭାବେ ବହୁତ ଦୁଃଖର କଥା। ଓକେ, ସୋ ସବୁଠୁ ବଢ଼ିଆ ଆପଣଙ୍କ ଧର୍ମପତ୍ନୀ କ'ଣ ରୋଷେଇ କରେ? ସିଏ ନନଭେଜ୍ ବହୁତ ବଢ଼ିଆ ରୋଷେଇ କରେ। ନନଭେଜ୍ରେ ଇଲିସି, ଆଉ ତାର ସ୍ପେଶାଲ ହେଉଛି ଚୁଙ୍ଗୁଡ଼ି, ମାନେ ଯେହେତୁ ଆପଣ ଆଜି ଗୋଟେ ଏଇଭଳିଆ ଆଉ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ସେ ଗୋଟେ ଫ୍ରାଏ ଗୋଟେ କରେ, ଆଚ୍ଛା, ଆଉ ବଢ଼ିଆ ଭାବରେ ସେ ତାର ତାର ନନଭେଜ୍ ଆଇଟମ୍ ଗୁଡ଼ା ଭାରି ସୁନ୍ଦର ଭାବରେ ସେ ବନାଏ। ଆଚ୍ଛା, ଗୀତ ଲାଇନ୍ରେ ଗଲା ପରେ ଯେତେବେଳେ ଧୀରେ ଧୀରେ ବର୍ତ୍ତମାନ ଡେଭଲପ୍ ହେଇ ଯାଉଛନ୍ତି ଆପଣ ଲାଗୁନି ରାଗିଯାଏ ରାଗିଗଲା ପରେ ମାନେ କ'ଣ ବୋଲି କ'ଣ ଗୋଟେ ମୁଁ କହିପକାଏ ସେ ସମୟରେ, ଯେଉଁଟାକି ସେ କାନ୍ତେ ତାକୁ ସେଇଟା ମୁଁ ସେଠୁ ସେ ନିଜେ ବୁଝେ, ତା'ପରେ ବୁଝେ ମାନେ ସିଏ ଭାବେ କାଳେ ମାନେ ସିଏ ଯେମିତି ମୋତେ ଦେଖି ଭଲ ପାଇଥିଲା କାଳେ ମେ ବି ସେମିତି ଆଉ କିଏ ହେଇଥିବ, ତା'ପରେ ନିହାତି ମୁଁ ଏ ଲାଇନ୍ ସମସ୍ତଙ୍କର ଡେଫିନେଟଲି ଡେଫିନେଟଲି। ତ ଆପଣ ଗୀତ ଗାଆନ୍ତି? ହେଇଯାଉ, ଆଜି ଗୋଟେ ବହୁତ ବଢ଼ିଆ ଗୀତ ହେଇଯାଉ, ଯେଉଁ ଗୀତ ତାଙ୍କୁ ଗାଇକି ସ୍ପେଶିଆଲି ଆପଣ ଗାଇଲେ ତାଙ୍କୁ ସେ ଗୀତଟି ଭଲ ଲାଗେ। ଇକି ପ୍ୟାର କା ନଗମା ହେ ମୌଜୁ କି ରବାନୀ ହେ, ଇକି ପ୍ୟାର କା ନଗମା ହେ ମୌଜୁ କି ରବାନୀ ହେ, ଜିନ୍ଦଗୀ ଔର କୁଛ ଭି ନହିଁ ତେରୀ ମେରୀ କାହାନୀ ହେ, ଇକି ପ୍ୟାର कुछ पाकर खोना है कुछ खोकर पाना है, जीवन का मतलब तो आना और जाना है, पल भर की ये जिंदगी। चलो, वेरी गुड वेरी गुड वेरी नाइस। ଏଇଟା ହେଉଛି ଆମର କୁନି ରୋଷେଇ ଘରଟିଏ, ଆଚ୍ଛା, ଯେଉଁଠି ଆମର ଗୃହିଣୀ ମ୍ୟାଡ଼ାମ ସବୁବେଳେ ଏଇଠି ସକାଳ ଆରତୀ ଯାଏ ଏଇଠି ହିଁ ଥାଆନ୍ତି। ବଢ଼ିଆ ତାର ସେ ତାର ସଜେଇ ସେ ତାର ସବୁବେଳେ ରଖେ, ମୁଁ ବହୁତ କମ୍ ସମୟ ଆସେ, ମୁଁ ଅଳ୍ପ ଅଳ୍ପ ଟିକେ ଶିଖିଛି। କ'ଣ କ'ଣ ଶିଖିଛ? ମୁଁ ମୋତେ ଅଣ୍ଡା ଆମ୍ଲେଟ୍ ମୋତେ ଜଲ୍ଦି ବନେଇ ଆସେ, ଆଉ ବାକି ଏମିତି ସବୁ ଓଟ୍ସ ଫୋଟ୍ସ ମ୍ୟାଗି ଫ୍ୟାଗି ଟିକେ ବନେଇ ଦିଏ, ମାନେ ସବୁ ଯେଉଁଟାକି ଆମର ଜଲ୍ଦି ବ୍ରେକ୍ଫାଷ୍ଟ ଆଇଟମ୍ ଗୁଡ଼ାକ ମୁଁ ଭାରି ଭଲସେ ଗୋଟେ ମୁଁ ସାର୍। ନମସ୍କାର, ମୋ ବାବା ଭଲ ଅଛନ୍ତି? ମୁଁ ସାର୍ କୁହନ୍ତୁ, ଯେତେବେଳେ ଶଶାଙ୍କ ଛୋଟଟି ହେଇଥିଲେ କେମିତି ଥିଲେ? ସୁନା ମାନେ ସୁନା ପିଲା ଥିଲେ ନା ଦୁଷ୍ଟ ପିଲା ଥିଲେ? ନା କଥାର ଅଛି ତୁଳସୀ ଦୁଇ ଦୁଇ ଛୋଟରୁ ଆସେ, ଆଚ୍ଛା ବୁଝିଲା, ସେ ପିଲାବେଳୁ ତାକୁ ମୁଁ ଜାଣିଛି, ଆଚ୍ଛା ପିଲାବେଳେ ମାନେ କ'ଣ ତାକୁ ଆଜି ପର୍ଯ୍ୟନ୍ତ ମୁଁ ହାତ ଉଠେଇଲି, କେବେ ବି ହାତ ଉଠେଇନାହାନ୍ତି, ଆଚ୍ଛା କାହିଁକି
ନା ସିଏ ନିଜେ ନିଜେ ତା ପାଇଁ ସେ ନିଜେ ଯାଇଛି କାହିଁକି ତାକୁ ମାରିବା କ'ଣ ଦରକାର ସିଏ ବି ପାଠ ପଢ଼ା ତାର ସେ ଏମିତି ସେ ପ୍ରଥମରୁ ଆଜି ପର୍ଯ୍ୟନ୍ତ ସେ ବିନା ଡିଭିଜନରେ ପାସ୍ କରିବ ସ୍କଲାରସିପ୍ ଆଚ୍ଛା କେତେ ପ୍ରଶଂସା ମିଳେ ଏତେ ସୁନ୍ଦର ପିଲାଟିଏ ସୁନା ପିଲାଟିଏ କ'ଣ କୁହନ୍ତି ସମସ୍ତେ ମୋତେ ଅନେକ କହନ୍ତି କିନ୍ତୁ ମୁଁ ଖାଲି ଭଗବାନଙ୍କୁ ଡାକେ ମୁଁ ସେଇ ଗୋଟିଏ ହେଉଛି ଠାକୁର ଅଛନ୍ତି ସେ ଠାକୁର ଯାହା କରିବେ ସିଙ୍ଗର ହବ ବୋଲି କେବେ ଚିନ୍ତା କରିଥିଲେ ଆପଣ ନା କେବେ ଚିନ୍ତା କରିଲେ ଇଚ୍ଛା ଥିଲା ଆପଣଙ୍କର ସିଙ୍ଗର ହଉ ବୋଲି ନା ଚାକିରି ବାକିରି କରୁ ଅନ୍ୟମାନଙ୍କ ଭଳିଆ ନାଇଁ ସେତେବେଳେ ତ ମୋର ଟିକେ ପ୍ରୋବ୍ଲେମ୍ ଅନ୍ୟ ପ୍ରୋବ୍ଲେମ୍ ହଁ ତେଣୁକରି ସିଏ ବି ନିଜେ ତା ନିଜ ମାନେ ବାପାର ଦୁଃଖ କ'ଣ ସେଇଟା ସିଏ ଜାଣିଛି ବାପାର ଦୁଃଖ କ'ଣ ସେଇଟାକୁ ସେ ନିଜେ ଅଙ୍ଗେଲି ହେଇଛି କାରଣ ଯାହାଦ୍ୱାରା କି ସେ ଆଜି ନିଜେ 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 ନେଇ ଉଠିଛି ମୁଁ ତାକୁ ବେଶୀ ସାହାଯ୍ୟ କରିବି କହୁଛି କିନ୍ତୁ ଭଗବାନ କିନ୍ତୁ ତାକୁ ଆହୁରି ଉପରକୁ ଉନ୍ନତି କରାଇ ଦିଅନ୍ତୁ ନିଶ୍ଚୟ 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 ଆଉ ଯେତେବେଳେ ତାକୁ ଟିଭିରେ ଦେଖିଲେ ଗୋଟେ ନ୍ୟାସନାଲ୍ ଟେଲିଭିଜନରେ କେମିତି ଲାଗିଲା ଆପଣଙ୍କୁ ସେଇଟା ଆଉ କ'ଣ କହିବି କହି ହେବନି କାରଣ ମୋର ଛାତିରେ ପୁରା କୁଞ୍ଜବ ଖାଇବ ମୁଁ ଦେଖେ ଯେ ମୁଁ ହଁ ମୋ ପୁଅ ଏତେଟା ଗଲା ଆକ୍ଚୁଆଲି ମୁଁ କ'ଣ ମୋ ପିଲାବେଳେ ଟିକେ ଟିକେ ଗୀତ ଗାଆନ୍ତି ଆପଣ ସ୍କୁଲରେ ଗୀତ ଗାଏ ଆଚ୍ଛା ସ୍କୁଲରେ ଗୀତ ଗାଏ ମୁଁ ବି ବହୁତ ଆଶା ଥିଲା ମୁଁ ବଡ଼ ମୁଁ ଯେଉଁଟା ଆଶା କରିଥିଲି ଯେ ହଁ ପିଲାଟା ମୋର ମୁଁ ଯାଇକି ଗୋଟେ ଜାଗାରେ ଗୀତ ଗାଇବି ଆଜି ମୋ ପୁଅଟା ସେତିକି ଆଡ଼କୁ ଯାଇଛି ସେଇଟା ମୁଁ ସେଇଗୁଡ଼ା ମନ ହେବ ଯାହା ମୋର ଗୋଟେ ଆଶା ଥିଲା ଆଶାଟା ବହୁତ କ'ଣ ଆଜି ପର୍ଯ୍ୟନ୍ତ କାହାକୁ ମୁଁ କହିବି ଆଜି ଖୋଲି ବୁଝି ବହୁତ ଖୁସିର କଥା ଆଉ ଯେମିତିକି ପ୍ରତ୍ୟେକଟି ବାପାମାନଙ୍କର ସ୍ୱପ୍ନ ଥାଏ କି ମୋ ପୁଅକୁ ସମସ୍ତେ ଚିହ୍ନନ୍ତୁ ଆଜି ବାଟରେ ଘାଟରେ ଯେତେବେଳେ ଯେଉଁମାନେ ଦେଖା ହେଉଥିବେ ନିଶ୍ଚୟ କହୁଥିବେ କି ହେଇ ଦେଖ ଶଶାଙ୍କ ଯେ ଟିଭିରେ ଗୀତ ଗାଏ ତାଙ୍କ ବାବା କିନ୍ତୁ ଏଇ ମୋତେ କାହିଁ କହୁଛନ୍ତି ଆପଣମାନେ ଦେଖିକି ତାକୁ ଆଶୀର୍ବାଦ କରନ୍ତୁ ମୁଁ ତ ଜାଣୁଛି ହଁ ଦେଖୁଛନ୍ତି ସେଗୁଡ଼ା ଶୁଣିଲା ମାନେ ମୋତେ ଆହୁରି ଖୁସି ଲାଗେ ଯାହା ଗୋଟେ ପୁଅଟା ମୋର କିଛି ଗୋଟେ ଉନ୍ନତି କରି ଚାଲିଛି ଏବେ ଲାଗୁଛି ପୁଅ ଆପଣଙ୍କର ଦୁଃଖର କିଛି ପରସେଣ୍ଟକୁ ଭରପୁର କରିଦେଇଛି ବୋଲି 90% ବାହାର ଏତିକି ତ ଦରକାର ଆମର ଆଉ କିଛି ନାହିଁ କିନ୍ତୁ ମୁଁ ସାର୍ ଗୋଟେ ଗୀତ ଆପଣ ଆପଣ ଗୋଟେ ଗୀତ ନଗେଲେ ଗୀତ ଯେମିତି ଦି ଲାଇନ୍ ହଉ ଆପଣ ମନପସନ୍ଦର ଗୀତ କେଉଁଟା କୁହନ୍ତୁ ପୁଅର ତାହେଲେ କେଉଁ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ କେଉଁ ଗୀତଟି ସେ ଗାଇଲେ ସବୁ ମାନେ ଫିର୍ ବି ପୁଅ ମନେକର ସେ ଗୀତଟା ଆପଣଙ୍କ ଭାରି ପ୍ରିୟ ଆଉ ସେ ଗୀତଟା ପୁଅ ଗାଇଲେ ଭାରି ଭଲ ଲାଗେ ମୋର ସବୁ ଗୀତ ଫୋନରେ ସେ ରଖନ୍ତି ଯାହା ଯାହା ମାନେ ଆମେ ସବୁ ଓଡ଼ିଆ ସବୁ ମୁଁ ଯେଉଁ କଭର ସବୁ କରେ ସବୁ ଗୁଡାକ ଥାଏ ତେଣୁ ପରିଟେ ଗୀତ ଆକ୍ଚୁଆଲି ମୁଁ କରିଥିଲି ମାନେ ଝିଅ ସାଇନାର ତାର ବର୍ଥଡେରେ ମୁଁ ଗୋଟେ ସ୍ୱେତା ପାଇଁ ଗିଫ୍ଟ କରିଥିଲି ତେଣୁ ବାଟ ବଣ ହୋଇ ମୋ ଗଣାରେ ଆସିଛି ଓଲେଇ ଲକ୍ଷେ ଫଗୁଣରେ କଭରି ସଜେ ପ୍ରୀତି ଶ୍ରାବଣରେ ଦଉଚି ଭିଜେ ଭାବି ତ ନଥିଲି ଯାହା ଯାଇଛି ପାଇ ପରିଟି କେହି ବାଟ ବଣ ହୁଇ ମୋ ଗଣାରେ ଆସିଛି ଓଲେଇ ବହୁତ ବହୁତ ଧନ୍ୟବାଦ ମୂଷା ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ ଆଉ ଏ ପୁଅର ସ୍ୱପ୍ନକୁ ନେଇ ଯେଉଁ ବାପାମାନେ ନିଜ ପୁଅର ସ୍ୱପ୍ନକୁ ନେଇ ଭାବୁଛନ୍ତି ଯେ ମୋ ପୁଅ ବି ଗୋଟେ ବଡ଼ ହେଲେ ସିଙ୍ଗର ହେବ ସେ ବାପାମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ବାପାମାନଙ୍କୁ କହିବି ଯେ ଯଦି ପୁତ୍ର ଜନ୍ମ କରିଛନ୍ତି ସେମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ ସଦ୍ଜ୍ଞାନ ଦିଅନ୍ତୁ ଯେମିତି ସେ ନିଜର ଉନ୍ନତିରୁ ଉନ୍ନତି କରିଚାଲିବ ହଁ ନିଶ୍ଚୟ ବହୁତ ଭଲ କଥା ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ମିଶି କଥା ହେଇ ବହୁତ ଖୁସି ଲାଗିଲା ତ ଏବେ ଆମେ ବାହାରୁଛୁ କେମିତି କାହିଁକିନା ଆଜିର ଆମ ଡେ ୱିଥ୍ ଏ ଷ୍ଟାର୍ ଗୋଟେ କମ୍ପ୍ଲିଟ୍ ଦିନ ଶଶାଙ୍କ ସହିତ ତ ଆଜି ଅଧା ଦିନ ତ ସରିଲାଣି ଆଉ ଅଳ୍ପ ଦିନ ବାକି ଅଛି ତ ଶଶାଙ୍କ ବାହାରିବା ଏବେ ନିହାତି ଏବେ କୁଆଡ଼େ ଯିବା ଆମେ ଏବେ ଆମେ ଯିବା ମୁଁ ସବୁବେଳେ ଯେତେବେଳେ ବି ଖାଲି ଥାଏ
ମୋର ସବୁବେଳେ ମ୍ୟୁଜିକ୍ ତ ମୁଁ ସବୁବେଳେ ଗୁଣୁଗୁଣାଏ ତ ଆମର ଗୋଟେ ମ୍ୟୁଜିକ୍ ଖଟି ଗୋଟେ ହୁଏ ଆମର ଗୋଟେ ଛୋଟ କୋଉଠି ହୁଏ ସେଇଟା ଆମେ ଶୈଳେଶ୍ୱରୀ ବିହାରରେ ଅଛି ମୋର ଜଣେ ସାନ ଭାଇ ଭଳିଆ ହେବ ସୋମେଶ ବୋଲି ସେଇଠି ଆମେ ସମସ୍ତେ ସବୁ ଆସୁ ସ୍ୱୟଂ ଅର୍ପିତା ଆମେ ସମସ୍ତେ ଆମେ ଗୋଟେ ଗ୍ରୁପ୍ ଗୁଡ଼ା ସେଠି ଆମେ ସେଠି ଗୋଟେ ଚା ଫା ପିଆ ବି ହୁଏ ସବୁବେଳେ ଗୋଟେ ଗୀତ ବି ଡିସ୍କସନ୍ ହୁଏ ଆଉ ଆମେ ଗୀତ ବି ବହୁତ ସାରା କିଛି ଡବିଂ ବି କରୁ ତ ସେଇଠି ଆମେ ଏବେ ନେକ୍ସଟ ଆମେ ଲୋକମାନେ ଦେଖିବେ ସେଇଠି ଆମେ ଯାଉଛୁ ଆମେ ସେଇଠି କେବେ ଆସୁ ଦେଖା ହବ ପୁଣି ଟାଟା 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 ଆରେ ବା ଓକେ ଆଚ୍ଛା ଶଶାଙ୍କ ବର୍ଷା ଫର୍ଷା ତ ଆସିଲାଣି ତ ଏଇନା ଷ୍ଟୁଡ଼ିଓ ଯିବ ମୋତେ କୁହ ଏଇ ଡେଲି ଲାଇଫ୍ ଏଇ ତ ଜୀବନ ଆକ୍ଚୁଲି ମୁଁ ଯୁଆଡ଼େ ଯାଏ ମୁଣିଟା ମୋ ପାଖରେ ସବୁବେଳେ ଥାଏ ମୁଣି ଆ ଭିତରେ କ'ଣ କ'ଣ ସବୁ ରଖିଛ ମାନେ ଆ ଭିତରେ ମୁଁ ଗରମ ପାଣି ପିଏଟି ଗରମ ପାଣି ନିଏ ହଁ ଆଉ ମୋର ମୋବାଇଲ ଚାର୍ଜର ସବୁ ଥାଏ ହଁ ସେଠିକାର ଜର୍ନି କେମିତି ଥିଲା ଆଉ ସେଠିକାର ଲୋକମାନଙ୍କର ବ୍ୟବହାର ତମ ପ୍ରତି କେମିତି ଥିଲା ବହୁତ ବଢିଆ ଥିଲା ମୁଁ କହିବି ମୋର ଲାଇଫ ଗୋଟେ ବହୁତ ବଡ ଏକ୍ସପିରିଏନ୍ସ ଯୋଉଠିକି ମୁଁ ଆକ୍ଚୁଆଲି ଷ୍ଟାଇଲ କ'ଣ ଡ୍ରେସଅପ୍ କ'ଣ ଜାଣିଲି ଆଉ କେମିତି ଗୋଟେ ଜାଗାକୁ ଯିବା ପୂର୍ବରୁ ତମେ କେମିତି ପ୍ରିପାରେସନ୍ କରିବ କେମିତି ତମେ ନିଜକୁ ଗୋଟେ ପ୍ରେଜେଣ୍ଟ କରିବ ଷ୍ଟେଜ୍ରେ ଆଉ ଲୋକମାନେ ବହୁତ ଭଲ ପାଉଥିଲେ ସେଠି କାହିଁକି ମୋର କୌଣସି ଅବଜେକ୍ସନ୍ ନଥିଲା ମୁଁ ସବୁ ଜିନିଷକୁ ମାନେ ଆଡ଼ଜଷ୍ଟ କରିନେଉଥିଲି ସେସାଙ୍ଗ ତମର ଏଇ ଡ୍ରେସ୍ ପିନ୍ଧିବ ଆଜି ଏଇ କଷ୍ଟ୍ୟୁମ୍ ପିନ୍ଧିବ ସମସ୍ତେ ସେଠି ମାନେ କୁହନ୍ତୁ ନାଇଁ ଆମକୁ ଏଇ କଷ୍ଟ୍ୟୁମ୍ ଭଲ ଲାଗୁନି ହେଇଗଲା ବଟ୍ ମୁଁ ସବୁ ଜିନିଷ ମ୍ୟାନେଜ୍ କରିନିଏ ସେଠି ଆରେ ବା ବହୁତ ବଢ଼ିଆ ତ ସେଠିକାର ଯେମିତି ତମେ ଅନେକ ଗୁଡ଼ିଏ ଷ୍ଟାର୍ସମାନଙ୍କ ସହିତ ଭେଟିଛ ଗୋବିନ୍ଦା ହେଲେ ଏମିତି ସୋନାକ୍ଷିସିନା ଆସିଥିଲେ ଆଉ ଆଉ କିଏ କିଏ ଥିଲେ ଆମର ଆଉ ଆସିଥିଲେ ଆମର ସିଙ୍ଗର ମାନେ ସବୁ ଆସିଥିଲେ ହଁ ସିଙ୍ଗର୍ସ ମାନେ ସେ ତ ସେମାନଙ୍କ ସହିତ ମିଶି ସେମାନଙ୍କ ଆଗରେ ପରଫର୍ମ କରି କଥା ହେଇ କେମିତି ଲାଗୁଥିଲା ବହୁତ ହି ବଢ଼ିଆ ଲାଗୁଥିଲା କାହିଁକିନା ସେମାନେ ଟାଇମ୍ ଦେଉଥିଲେ କଥା ହେବା ପାଇଁ ମିଶିବା ପାଇଁ ହଁ ନିହାତି ହଁ ସେମାନେ ସ୍ପେଶାଲି ଆସନ୍ତି ମାନେ ଆମେ କଣ୍ଟେଷ୍ଟେଣ୍ଟମାନଙ୍କ ସହିତ କଥା ହୁଅନ୍ତି ଆଚ୍ଛା ଶୋ ସରିଲା ପରେ ଆମେ ବହୁତ ସମୟ କଥା ହଉ ସେମାନେ ତାଙ୍କ ଲାଇଫ୍ର ଏକ୍ସପିରିଏନ୍ସ ସେୟାର କରନ୍ତି ଆମେ ଏମିତି ଷ୍ଟ୍ରଗଲ୍ କରିଛୁ ଏମିତି ଆସିଛୁ ଏମିତି ସେୟାର କରିଛୁ ସେଇ ଜିନିଷଟା ଆମେ ସବୁ ଜାଣୁ କୋଉ ଷ୍ଟାର ତମକୁ ପର୍ସନାଲି ବେଶୀ ଫେଭରେଟ୍ ଲାଗିଥିଲା ମୋତେ ପର୍ସନାଲି ସୋନାକ୍ଷୀ ସିହ୍ନା ଆସିଥିଲେ ଗୋଟେ ଏପିସୋଡ଼ରେ ଯିଏକି ମୁଁ ଗୀତରେ ମାନେ ଷ୍ଟାଣ୍ଡିଂ ମାନେ ସେ ମୋତେ ଗୋଟେ ବହୁତ ବଢ଼ିଆ ଭାବରେ ଗୋଟେ ଆପ୍ରିସିଏଟ୍ କରିଥିଲେ କହିଥିଲେ ଏଇଭାବେ ମତଲବ କହିଲେ କି ସମଥିଙ୍ଗ ତମ ଭଏସ୍ରେ ଗୋଟେ ମାନେ କମ୍ପିଟିସନ୍ ଥ୍ରୁରେ ସେ କହିନଥିଲେ କହିଥିଲେ ଯେ ମାନେ ଗୋଟେ ରେକର୍ଡେଡ୍ ଭଏସ୍ ତମ ପାଖରେ ଅଛି ଯେଉଁଟା ମାନେ ଗୋଟେ ପ୍ଲେବ୍ୟାକ୍ ପାଇଁ ଯେଉଁଟା ଦରକାର ସେ ଭଏସ୍ଟା ଅଛି ବହୁତ ଆପ୍ରିସିଏଟ୍ କରିଥିଲେ ସେ ବାହ ବହୁତ ବଢ଼ିଆ ତ ସେଠି ଅନ୍ୟ କମ୍ପିଟିଟର ମାନେ ବି ଥିଲେ ତ ସେମାନଙ୍କ ସହିତ କମ୍ପିଟ୍ କରିବା ଆଉ ବର୍ତ୍ତମାନ ବମ୍ବେରୁ ସେମିତି କିଛି ଅଫର୍ସ ଆସିଲାଣି ନା ଏବେ ବି ମାନେ ତାଙ୍କ ସାଙ୍ଗରେ ମୁଁ ଟଚ୍ରେ ଅଛି ମୁଁ ପ୍ରତ୍ୟେକ ମାସରେ ଶିଖିବା ପାଇଁ ଯାଏ ଗୀତ ସେଠିକି ଯାଉଛି ମାନେ ଗୋଟେ ଭଲ ଗୁରୁଙ୍କ ସଂସ୍ପର୍ଶରେ ଆସିଛି ଆଉ ବାକି ଚେଷ୍ଟା ତ ଜାରି ରହିଛି ଯେଉଁ ସର୍କଲ୍ ମାନେ ଆମେ ସବୁ ସେଠି ଥିଲୁ ସେଇମାନଙ୍କ ସହିତ ପୁଣି ସେମାନଙ୍କ ସହିତ ମିଳାମିଶା ଚାଲିଛି ଏବେ ରିସେଣ୍ଟଲି ଗୋଟେ କଲର୍ସର ବେଲନ୍ୱାଲା ବହୁ ଗୋଟେ ଆସିବ ସେଇଥିରେ ଗୋଟେ ଗୀତ ପାଇଁ ମାନେ ଚେଷ୍ଟା ଚାଲିଛି ପ୍ରଡ୍ୟୁସର୍ ମାନେ ଆଚ୍ଛା ମେବି ଯଦି ଇମ୍ପ୍ରେସ୍ ହେବେ ମୋ ଭଏସ୍ରେ ତାହେଲେ ଆରେ ବାହ ନିହାତି ଭାବେ ହେବେନି କାହିଁକି ଉପରବାଲାଙ୍କର ସାଥ ଅଛି ଆଉ ତମର ଏତେ ଭଲ ପାଇବା ତମେ ଏତେ ନମ୍ର ପର୍ସନାଲ ଲାଇଫ୍ରେ ଡେଫିନେଟ୍ଲି ଆଶୀର୍ବାଦ ତ ନିହାତି ଭାବେ ଅଛି ଆଉ ହବ ବି ଅଲ୍ ଦ ବେଷ୍ଟ ଥ୍ୟାଙ୍କ ୟୁ ଚଲୋ ଭେରି ଗୁଡ୍ ଆଚ୍ଛା ଆଉ ଗୋଟେ ତରଙ୍ଗ ସିନେ ପ୍ରଡକ୍ସନ୍ ପାଇଁ ଗୋଟେ ବଢ଼ିଆ ଗୀତ ଗାଇଥିଲା ବାବୁଶାନଙ୍କ ପାଇଁ ସେ ଗୀତ ବି ବହୁତ ହିଟ୍ ହେଇଥିଲା ସେ ଗୀତ ଟିକେ ହେଇଯାଉ ତୋର ପଦେ କଥାରେ ମୁଁ ଜିତିବି ହଜାରେ ବାଜି ତୋର ଟିକେ ଇସାରାରେ ମରିବା ପାଇଁ ବି ରାଜି ଦବା ପାଇଁ ତତେ ଖୁସି ରହିଥିବି ବାରମାସି ହସ ତୋର ଗଲେ ଋଷି ଆଣିବି ଖୋଜି ହଁ ତୋର ପଦେ କଥାରେ ମୁଁ ଜିତିବି ହଜାରେ ବାଜି ତୋର ଟିକେ ଇସାରାରେ ମରିବା ପାଇଁ ବି ରାଜି ୱା ତ ବହୁତ ବଢିଆ ଗୀତ ଥିଲା ଏଇଟା ଦେନ୍ ଆହୁରି ବି ଗୋଟେ ଗୀତ ଗାଇଥିଲା ତରଙ୍ଗ ସିନେ ପ୍ରଡକ୍ସନ୍ ରିସେଣ୍ଟ ଆ ପୂର୍ବରୁ ମୁଁ ଗାଇଥିଲି ହାପି ଲକିର ଟାଇଟଲ୍ ସଙ୍ଗ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପ୍ରେମାନନ୍ଦ ସାର୍ଙ୍କ ପୋଜିସନ୍ରେ ବିଶ୍ୱଜିତ ମୁଁ ଗାଇଥିଲି ହଁ ଯେଉଁଟା ଥିଲା ତୁ କୁଲ୍ କୁଲ୍ କୁଲ୍ଫି
তু হট হট কফি তু দিয়াছিল কাঠি তু গ্যাস টাঙ্কি হ্যাঁ জনে জনক দিল আউ জনে জনক আখি হ্যাপি লাকি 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 হো হো হ্যাপি লাকি হে হে হ্যাপি লাকি হো হো হ্যাপি লাকি হে হে হ্যাপি লাকি ওয়াহ ওয়াহ বহুত বড়া যেমন কি সমস্ত কোনদে সিঙ্গার হওয়া পাই হলে সবলে মিউজিক ডিরেক্টর কো পাকুকু প্রায় তো জিবাকু পড়ে এটা ঠিক না ভুল নিহতি মানে সেমানকৰ সংস্পৰ্শৰে আছে দৰকাৰ নহ'লে সেমানে ভুলি যায় কাৰণ সেমানক পাখৰে প্ৰত্যেক দিন বহুত সাৰা কল আছে সমস্ত ফোন কৰি যে ছাৰ আমি কিছু প্লেবেক কৰিব চাহিছোঁ সমস্ত নিজে নিজৰ গোটেই স্বপ্ন নেকি আছে যে মে বি কিছু সকচেছফুল হৈ পাৰে বুলি তেণু কাৰণ আজিকালি বহুত কম্পিটিশ্যন হ'লে বহুত ভাল ভাল ছিংগাৰ্ছ মানে আছিলে তেণু সেতিকি নিজক আপডেট রাখা হলে নিজে সেটি সবুলে পৌঁছা পড়ব আপডেট রাখা পড়ব বেড়ে বেড়ে মানে খাপছেড়া বি হয়ে যায় বেড়ে বেড়ে কিনা সময় সবুলে রইপারে তথাপি সবুলে মু চেষ্টা করে মানে মো পাখে যেতিকি বি সময় মু থাকে মিউজিক দেবা পাই আও যো মানে মতে ইন্ডাস্ট্রি এত বড় পরিচয় দিয়েছেন মিউজিক ডিরেক্টর মানে সেমান পাখে সবুলে মু পাখে রইব চেষ্টা করে বাহ বহুত বড় দেন রোমান্টিক গীত গান্তি সবুলে তো কেবে হাই পিচ এর গীত গায়া পাই ট্রাই করছেন হাই পিচ রে মু গটে এবে গাইছিলি সেটা নন ফিল্মি গটে অ্যালবাম গটে গাইছিলি সেটা বিদু ভাইঙ্কর গোটে বহুত বঢ়িয়া গোটে গীত এবে রিসেন্ট গোটে আসিবার অছে সেটা তাঙ্কর ইউটিউব চ্যানেল সেইন গোটে মানে সাইয়া কি মোসে বলে গোটে সেমি ক্লাসিক্যাল বট সেটা আসাদ নিজাম ভাইঙ্কর কম্পোজিশন সেইটা মো লাইফ মু কইবি গোটে বহুত বিচ গীত থিলা আর গোটে অসীমা সাঙ্গরে মু গোটে গাইছিলি হ্যালো ইন লভ গোটে মুভি আসছিল হ্যালো ইন লভ বিশ্ব ভাইঙ্কর কম্পোজিশন সেইটা বি গোটে মোর গোটে ফার্স্ট টাইম কমার্সিয়াল গীত সেটা মোর থিলা সেটা টিকে হইজো থিলা সেমতি লাগে না ভালো লাগে না হো লাগে না হতো বিনা সাথিয়া পারে না রহি পারে না না পারে না না তো বিনা সাথিয়া রহি রহি কাম মনরে মিতি আসুতু রেডিও পরে মিঠা গীতটে হেই বাজুতু কফি কফি রোজে মোর মোর চামুজে চিনি তু তনি সারে বিনা সুতারে উড়ুচি গুড়ি মু না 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 লাগে না হো লাগে না হো তো বিনা সাথিয়া পারে না রহি পারে না না পারে না হো তো বিনা সাথিয়া ওয়াহ ওয়াহ বহুত বড়া গীত দেন এবে রিসেন্টলি গোটে আপকমিং ফিল্ম আসছে প্রেমা ভাইঙ্কর তাদের মধ্যে সাথী তো ফেরিয়া তার সে গোটে আপকমিং গীত তার টিকে টাইটেল ভি পুনি এগেইন মতে সার দেই চলি গাইবা টাইটেল গীত টাইটেল গীত দীপ্তি সঙ্গে মু গাইছি সেটা মানে পুয়া ক্যারেক্টার রে মু আছি তো সে ক্যারেক্টার পাই মু গাইছি মানে গীতর লাইনস মানে টিউন মানে আছে লাইনস ওকে তু কহিলে খুশি না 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 তো বিনা কিছু চাহে না হ্যাঁ না দেখিছি তোর না সাথি তু ফেরিয়া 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 সাথে তো ফেরিয়া সাথে তো ফেরিয়া ওয়াহ ওয়াহ বহুত বড়া বহুত বড়া বহুত বড়া আচ্ছা মতে কো যেতবেলে তুমি ডব কর ডবিং রে যাও কত টাইম লাগে স্পেশালি মানে গোটে গীত ডব করিবা পাই গোটে গীত পাই মানে যো গীত পাই মতে স্ট্রেট ওয়ার্ড মিছলে সে গীত মতে লাগিছিল 5.5 ঘন্টা 5.5 ঘন্টা 5.5 ঘন্টা লাগিছিল দ্যাট টু তমানে মু পুরা মুকি না যে তু কইব না মু তু কইব না মু মুভিরে আও কিন্তু সে গীতর মানে জায়গাটা এইটি থিব বলে মু কি জানি নথিলি আও তারপরে হি মতে তরঙ্গ গোটে টাইটেল সব মিলল হ্যাপি লাকি যেটা হ্যাপি লাকি আচ্ছা যেতবেলে তমকু স্টেট আওয়ার ডিক্লারেশন করা গলা তুমি ভাবিতলে সে গীত পেন তমু মিলিও বলি মু কেবে ভাবি নথিলি কেন মতে ফার্স্ট গুডলি স্যার এটা ফোন করি কইলে মানে মু তাঙ্কু ফার্স্ট থ্যাঙ্কস দেব কেন তাঙ্ক কম্পোজিশন গীত অন্য জনক পই গোটে বনা হইতিলা কিন্তু ভাই সেটা মু ভাগের থিলা সেটা আচ্ছা আর সে যে 5.5 ঘন্টা লাগিলা সে পর্যন্ত তোমার পেশেন্স থিলা পেশেন্স মানে বহুত গালি শুনিছিলি আৰু কেনে তপু মেডাম মোক ৰেফাৰ কৰিছিলে ছাৰ তেণু যা মই তাক ধন্যবাদ দিবি আৰু সেই সময় মই সমস্ত ভাবিছিলোঁ নাই হ'ব নি আৰু সেই গীতৰ মানে
ବୋଧେ ସେ ଆଉ ଆଉ କେଉଁ ସିଙ୍ଗର୍କୁ ସେଇଟା ମାନେ ମେବି ଡବିଂ କରିବାକୁ ଦେବି ବୋଲି ସେଟା ପ୍ଲାନିଂ ଥିଲା, କିନ୍ତୁ ବହୁତ ବଢ଼ିଆ ଆଉଟପୁଟ ବାହାରିଥିଲା। ଆଉ ଯେତେବେଳେ ହଲ୍ରେ ଲୋକମାନେ, କାହିଁକିନା ସେଇଟା ଗୋଟେ କ୍ଲାସିକ୍ ଥିଲା, ସେଇଟା ମାନେ ହଲ୍ରେ ମାସ୍ ଅଡ଼ିଏନ୍ସ ଥାନ୍ତି, କ୍ଲାସ୍ ଅଡ଼ିଏନ୍ସ ବି ଥାନ୍ତି, ବଟ୍ ଯେଉଁମାନେ କ୍ଲାସିକ୍ ଅଡ଼ିଏନ୍ସ ଥିଲେ ସେମାନଙ୍କୁ ବହୁତ ଭଲ ଲାଗିଥିଲା। ସେମାନେ ସରିଲା ପରେ ପଚାରିଥିଲେ ଯେ କିଏ ସେ ପିଲା ଗୀତ ଗାଇଛି ବୋଲି, ତ ଆଉ ଟିକେ ଲୋକମାନେ ଜାଣିବେ ସେଠୁ ଷ୍ଟାର୍ଟ କଲେ, ତ ସେଇ ପିଲାଟି ଆଉଥରେ ଟିକେ ଗୀତ ଗାଇଦେ। ଦିନେ ଫୁଟିଥିଲା ଫୁଲ ଶୀତ ସକାଳରେ ପବନ ଆସି ହସି ହସି ନେଲା ଉଡ଼େ, ଦିନେ ଉଠିଥିଲା ଯେଉଁ ଜହ୍ନ ଆକାଶରେ କୁଆଡ଼ୁ ଆସି କଳା ମେଘ ଥିଲା ଘୋଡ଼େ, ଯଦି ଅବେଳରେ ଲୁହ କେବେ ଝରେ ମୋତି ଭାବି ସ୍ମୃତିରେ ମୁଁ ଦେବି ସଜେଇ, ଦିନେ ଲେଖା ଥିଲା ଯେଉଁ କଥା ଏ ମନରେ ବରଷା ଛିଟା ଧୀରେ ଧୀରେ ଥିଲା ଲିଭି। ମାନେ ଏଇଟା ଶୁଣିବା ପାଇଁ ଯେତିକି ଭଲ ଲାଗେ, ଏଇଟା ଗାଇବା ପାଇଁ ବହୁତ ହି କଷ୍ଟ ହୋଇଥିଲା। ନା ନା ଡେଫିନେଟଲି ବହୁତ ହି କଷ୍ଟ ଗୀତଟିଏ। ତମେ ନର୍ମାଲି ଯେତେବେଳେ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଗୀତ ଗାଉଥିଲ, ତମର ଫେଭରେଟ୍ ମାନେ ଗୀତକୁ ନେଇକି ବହୁତ ମାନେ ମୋର ଫ୍ରେଣ୍ଡ ମାନେ ବି ଥଟ୍ଟା କରିଛନ୍ତି, ମାନେ କ'ଣ ଏ ଫୁଲ ଫଳ ଏସବୁ ଏମିତି ନେଇ ଗୀତ କ'ଣ ଗୋଟେ ଗାଇବୁ ନା, ଏମିତି ଗୋଟେ ଯେମିତି ମାନେ କମର୍ସିଆଲ ଗୀତ ଲୋକ ନାଚି ମାନେ ବାଡ଼ିଆ ଗୀତ। ଯେହେତୁ ଆମେ ଓଡ଼ିଶା, ଯେହେତୁ ଆମେ ଓଡ଼ିଶାରେ ବହୁତ ଫୋକ୍ ଗୀତର ମାନେ ଲୋକମାନେ ଜାଣନ୍ତି, ବଟ୍ ଗୀତରେ ବହୁତ ହି ଡେପ୍ଥ ଥିଲା। ଆଉ ଗୀତର ସେ ୱାର୍ଡିଂସ ର ଲାଇନ୍ସ ଯେ ବୁଝିଛି ସେ ଜାଣିଛି, ମାନେ ଆୱାଟା ମିଳିଲା କେବଳ ସେଥିପାଇଁ, ସେଠି କୌଣସି ହିନ୍ଦୀ ୱାର୍ଡ ନଥିଲା। ତମର ଓଡ଼ିଆରେ ନର୍ମାଲି ଫେଭରେଟ୍ ସିଙ୍ଗର କିଏ? ଓଡ଼ିଆରେ ମୋତେ ଭଲ ଲାଗନ୍ତି ଅରବିନ୍ଦ ଭାଇ, ଜାଣିଥିଲେ ଅରବିନ୍ଦ ଭାଇ ଭଲ ଲାଗନ୍ତି। ଆଉ ଆଜିକାଲି ଯଦି ମୁଁ ଦେଖିବି ଆମ ଜେନେରେସନ୍ର, ମୋତେ ହ୍ୟୁମାନ ସାଗର ବହୁତ ଭଲ ଲାଗେ, ବହୁତ ଭଲ ଭଏସ୍ ତାର ଗୋଟେ। ବାକି ସତ୍ୟ ଭାଇ ତ ମୋ ସାଙ୍ଗରେ କମ୍ପିଟିଟର ଥିଲେ, ମାନେ ୱିନର ଥିଲେ ଆମରି ସ୍ୱରରେ। ଆଚ୍ଛା। ଆଉ ମାନେ ମୁଁ ତାଙ୍କୁ ବଡ଼ ଭାଇ ବୋଲି ମୁଁ ସବୁବେଳେ ମାନେ, ଆଉ ସେ ତାଙ୍କର ଗୋଟେ ୟୁନିକ୍ ଭଏସ୍। ସୋ ଆଜିକାଲି ଟ୍ରେଣ୍ଡରେ ମୁଁ ଯଦି କହିବି ସତ୍ୟ ଭାଇ ଆଉ ହ୍ୟୁମାନ କହିବି, ଆଉ ଯଦି ସେତେବେଳେ କହିବି ଫିମେଲରେ, ଫିମେଲରେ ମୋତେ ଭଲ ଲାଗେ, ଯଦି ମୁଁ ରୋମାଣ୍ଟିକ୍ ଦେଖିବି ତାହେଲେ ଅନୁରାଗଲି ଦୀପ୍ତି ଅଛି, କାରଣ ସେ ତ ଗୋଟେ ଭର୍ସାଟାଇଲ୍ ସବୁ ଗୀତ ଗାଉଛି। ଆଉ ବାକି ରହିଲା କମର୍ସିଆଲ ହେଲେ ଅସୀମା ମୋତେ ଭଲ ଲାଗେ। ବଲିଉଡ଼ରେ? ବଲିଉଡ଼ରେ ମୁଁ ସୋନୁ ନିଗମକୁ ବହୁତ ହି ଫଲୋ କରେ, ସୋନୁ ନିଗମ, ସୋନୁ ନିଗମ, ମହମ୍ମଦ ରଫି, ବେଳେବେଳେ ଅରିଜିତ ସିଂଙ୍କର ଭୂତ ହି ପଶି ଆସେ। ସୋନୁ ସୋନୁ ନିଗମ ଓଡ଼ିଆରେ ମଧ୍ୟ ବହୁତ ଗୀତ ଗାଇଛି, ବହୁତ ଗୀତ ମୁଁ ସେଇ ଗୋଟାକ ବି କଭର ବହୁତ କରିଛି, ତ ତାଙ୍କ ଗୀତର ଗୋଟେ କଭର ଗୀତ ହେଇଛି। ତାଙ୍କର ଗୋଟେ ଗୀତ ଥିଲା ସିନ୍ଦୁର କହି ଯାଏ ମୋତେ ଆଜି ତୁମେ ମୋର ତୁମର ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ ତୁମକୁ ପାଇ ଜୀବନ ଲାଗେ ସୁନ୍ଦର, ସିନ୍ଦୁର କହି ଯାଏ ମୋତେ ଆଜି ତୁମେ ମୋର ତୁମର। ବାଃ ବାଃ ବହୁତ ବଢ଼ିଆ। ଆଉ ଗୀତ ବି କହିବି ମାନେ ଦର୍ଶକମାନଙ୍କୁ ଏକ୍ଜାକ୍ଟଲି ମାନେ ସେମ୍ ଫ୍ଲେଭର ଆଉ ଗୋଟେ ଗୀତ ଗାଇଥିଲି ମୋ ପାଖରେ ଯିଏ ଅଛନ୍, ମାନେ ଅପକମିଂ ମାନେ ହଲିଉଡ଼ର ମାନେ ଷ୍ଟାର ଆଉ ମାନେ ୱାନ୍ ଡେ ଲଭ୍, ଗୋଟେ ବହୁତ ମୁଭି, ବଢ଼ିଆ ମୁଭି, ସେଥିରେ ବି ଗୋଟେ ଗୀତ ଗାଇଛି ଯେମିତି ଥିଲା ମାନେ ତୋ ନୀଳ ଆଖି ନୀଳ ଦରିଆ ପାଗଳ ମୋତେ କରିଛୁ ପ୍ରିୟା ହେଲା ଏ ପ୍ରେମ ଚୋରି ଚୋରି ହୋ ରଖିନେଲି ତତେ, ଏମିତି ଗୋଟେ ବଢ଼ିଆ ଗୀତ ଅଛି, ବଢ଼ିଆ ଗୀତ ଥିଲା। ଦେନ୍ ଆଉ ଗୋଟେ ବି ତମେ କଭର ସଙ୍ଗ ଗାଇଥିଲ ସୁନେଲି ସୁନେଲି ଖରାର, ସେଟା ଗୋଟେ ହ୍ୟୁଜ୍ ହିଟ୍ ସେ ଟାଇପ୍ର ଥିଲା। ଆଉ ତମ କଭର ସଙ୍ଗର ବି ବହୁତ ଭ୍ୟୁଜ୍ ତମ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତ ସେଇ ଗୀତ ଟିକେ ହେଇଯାଉ ଥିଲା, ସେଟା ସଞ୍ଚିତ ସାଙ୍ଗରେ ମୁଁ ଗାଇଥିଲି। ସୁନେଲି ସୁନେଲି ଖର ତୋ ମୁହଁ ସାରା କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା ତୋଠାରୁ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି ମୋ ଆଇନା ତୋ ଆଖି ମୋ ଆଇନା ତୋ ଆଖି ମୋ ଆଇନା।
ଶଶାଙ୍କୁ କେବେଠୁ ଚିହ୍ନା ପଡ଼ୁଛ? ତ 2 ବର୍ଷ ପାଖାପାଖି ହେଇଯିବ ଶଶାଙ୍କ ସାଙ୍ଗେ ମୋର ଚିହ୍ନା ପଡ଼ୁଛୁ। ଗୋଟେ ଶୋ ପାଇଁ କଲ୍ କରିଥିଲି କି ରାଜ୍ୟରେ ପାଇଁ ଗୋଟେ ଶୋ ଅଛି, ସେମାନେ ଚାହୁଁଛନ୍ତି ଶଶାଙ୍କ ନେବା ପାଇଁ। ତ ସେତେବେଳେ ମାନେ ଏମିତି କିଛି କଣ୍ଟାକ୍ଟ ନଥିଲା, ଡାଇରେକ୍ଟ ଫୋନ୍ କରିଥିଲି ସମସ୍ତ କହୁଥିଲେ ତାଲଚେର ଏମିତି ଗୋଟେ ଶୋ ଅଛି, ସେ ଶୋଟା ହେଇପାରିନଥିଲା। ଆଚ୍ଛା, ତ ତା ଭିତରେ କଥା ହେଇ ଡେଲି କଥା ହେଇ ଗୋଟେ ରିଲେସନ୍ ହେଇଗଲା। ତ ସେ ବି ଜାଣିଲେ କି ମୁଁ ମ୍ୟୁଜିକ୍ କରୁଛି। ଆମେ ଦେଖା ହେଲୁ ଅଡିସନ୍ ରେ, ଆମେ ଗୋଟେ ହେଇଥିଲା ଇଣ୍ଟରନେଟ୍ ଅଡିସନ୍, ମୁଁ ସେଇ ଗୀତ ଗାଉଥିଲି। ଆଚ୍ଛା, ଆଚ୍ଛା, ଏବେ ସାଉଣ୍ଡ ରେକର୍ଡିଷ୍ଟ ହେଇଯାଇଛି, ଆରେଞ୍ଜର ହେଇଯାଇଛି। ଆଜି ଗୋଟେ ଛୋଟ କରେକ୍ସନ୍ ଅଛି, ଆଉ ବହୁତ ଜଲ୍ଦି ବି ଲୋକମାନେ ଶୁଣିବାକୁ ପାଇବେ, ମାନେ ଲୋକମାନେ ବହୁତ ଭଲ ପାଆନ୍ତି। କାହିଁକିନା ମ୍ୟୁଜିକ୍ର ଜନ୍ମ ହେଉଛି ମରିବୁ ମ୍ୟୁଜିକ୍କୁ ନେଇକି, ଆଉ ବାଟ ହିଁ କିଛି ନାହିଁ। ଯେମିତି ସେପଟେ ବ୍ଲୁ ହେଲ୍ ଥିଲା, ଏପଟେ ସେମିତି ମ୍ୟୁଜିକ୍ ଗୋଟେ ଆମକୁ ପୁରା ଟୋଟାଲି ସାଇକୋ କରିଦେଇଛି। ତେଣୁ ଆମେ ମୁଁ ଯେତେବେଳେ ବି ମାନେ ଟିକେ ମନ ଭଲ ନଲାଗେ, ଯେତେବେଳେ ଫ୍ରି ଥାଏ ଫୋନ୍ କରେ, ଯେତେବେଳେ ସମୟ ପାଏ ଟିକେ ଏପଟେ ବୁଲି ଆସେ। ତେଣୁ ଆଜି ଗୋଟେ ଛୋଟ କରେକ୍ସନ୍ ଥିଲା, ଆମେ ଗୋଟେ ଛୋଟ ଗୋଟେ କଭର୍ କରିଛୁ, ପୁଣି ଗୋଟେ ଏଇନା ଆସୁଛି ତାର ଗୋଟେ କଭର୍, ମାନେ ସେଇ ସେଇ ଜିନିଷ ସେଇ କାମ ଚାଲିଥିଲା, ଏବେ ଜଷ୍ଟ ତାକୁ ଦେଖିବା। ଚଲୋ ନିଝୁମ ରାତିର ସାଥୀ ଏ ରାତି ନହେଉ ସପନର ଶେଷ ରାତି, ନିଝୁମ ରାତିର ସାଥୀ ଏ ରାତି ନହେଉ ସପନର ଶେଷ ରାତି, ସପନର ଶେଷ ରାତି। ଓକେ, ସୋ ଫାଇନାଲି ବହୁତ ହିଁ ବଢ଼ିଆ ପ୍ରିପାରେସନ, ବହୁତ ହିଁ ବଢ଼ିଆ, ମାନେ ୟୁ ହାଭ୍ ଅ ଭେରି ବ୍ରାଇଟ୍ ଫ୍ୟୁଚର। ଆମେ ଆମେ ଜାଣିଛୁ ଯେମିତିକି ତମେ କହୁଥିଲେ ଗୋଟେ ସିଙ୍ଗର, ସିଏ ବି ଗୋଟେ ଗୀତ ଗାଇବା ଦରକାର ନିହାତି ନିହାତି, ମାନେ ତାଙ୍କ ଆଗରେ ମୁଁ କହିବି, ମାନେ ତାଙ୍କର ଆକ୍ଚୁଆଲି ତାର ଯେ ଆଇଡଲ୍ ଯେ, ମାନେ ମୋର ବି ସିଏ ବି ହେଉଛନ୍ତି ଆଇଡଲ୍। ଆପଣମାନେ ଆମେ ବ୍ୟାଟେରୀ କଥା ହେଇକି ଆସୁଥିଲେ, ତାର ଡେସ୍କଟପ୍ ସେ ସବୁବେଳେ ରଖେ, ତାଙ୍କୁ ସାମ୍ନାରେ ବି ରଖିଛି। ତେଣୁ ସୋନୁ ନିଗମକୁ ସେ ବହୁତ ହିଁ ଫଲୋ କରେ, ଆଉ ବୋଧେ ଦୁଇ ଜଣ ଭାଇବ୍ରେସନ୍ ମ୍ୟାଚ୍ କରିଗଲା ସେ ସମୟ। ଚଲୋ ଭେରି ଗୁଡ୍, ଗୋଟେ ହେଇଯାଉ କିନ୍ତୁ, ତାହେଲେ ଠିକ୍ ଅଛି, ସିଏ ବି ସାଥ ଦେବେ, ଗୋଟେ ଗୀତ ହେଇଯାଉ। ସ୍ପେଶିଆଲି ଯେମିତି ଗୀତର ମାହୋଲଟା ସବୁବେଳେ ପୁରା ଚାର୍ମିଂ ଥାଏ, ତ ଇଏ ସବୁବେଳେ ଦୁଃଖୀ ଆତ୍ମା ଥିବେ ସବୁବେଳେ ମୁଁ କେତେ ଥର ମାନେ ଆସିକି ଗାଇଲା ପରେ ମାନେ ଆସ୍ତେ ଆସ୍ତେ ସେ ଖୁସିଟାକୁ ଫିଲ୍ କଲି, ଆଉ ଆଗରୁ ଗୋଟେ ଅଲଗା ଆତ୍ମା ମୋ ଦେହରେ ଥିଲା, ଆଗରୁ ମୋମୋ ଆତ୍ମା ଥିଲା। ଆଉ ମୁଁ ବି କହିବି ସମସ୍ତେ ମୋମୋ ଗେମ୍ ଖେଳନ୍ତୁନି, ନହେଲେ ମୋମୋ ଗେମ୍ ଖେଳନ୍ତୁନି କି ମୋମୋ ଫୋନ୍ ଆସିଲେ ରିସିଭ୍ କରନ୍ତୁନି, ନହେଲେ ସେ ଚିକେନ୍ ହେଇଥିବ କି ମଟନ୍ ହେଇଥିବ କି। ଭେରି ଗୁଡ୍। ଆଚ୍ଛା, ଓଡ଼ିଆ ଗୀତ ଏମିତି ଗୋଟେ ହଉ, ତୋ ଇଶ୍କରେ ଲାଗୁଛି ମୋତେ ବିଜୁଛି ପ୍ରେମର ଶ୍ରାବଣରେ, ତୋ
ଇଶ୍କ ରେ ଲାଗୁଛି ମତେ ବିଜୁଛି ପ୍ରେମର ଶ୍ରାବଣ ରେ ବାସ୍ ବ୍ୟୁଟିଫୁଲ ଏ ସଫ୍ଟ ଗୀତଟା ହିଁ ଏଇଠି ମାନେ ସଫ୍ଟନେସ୍ଟା ଆକ୍ଚୁଆଲି ମିଳେ ଟିକେ ଏଇ ଜାଗାରେ ଆଣ୍ଡ ଗୀତର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ସୋମେଶ ଶତପଥୀ ଚଲ ଭେରି ନାଇସ୍ ବହୁତ ବଢ଼ିଆ ବଟ୍ ମୋର ଗୋଟେ ଲାଷ୍ଟ ଫେଭରେଟ୍ ଗୀତ ଥିଲା ଯେଉଁଟାକି ବହୁତ ବଢ଼ିଆ ଲାଗେ ଫଗୁଣରେ ଫଗୁଣ ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର ଗଭାରେ ଗଜରା ହାର କାନେ ଫୁଲ ଝୁମୁକା ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା ଫୁଲ ପରି ମହକିବ ଏ ଜୀବନ ଆମର ଲାଗେ ଡର କାଳେ କର ଲାଗେ ଜୀବନ ଜର ଲାଗେ ଡର କାଳେ କର ଲାଗି ଜୀବନ ଜର ବାନ୍ଧି ନେଲୁ ବନ୍ଧନ ଆମେ ଯୁଗ ଯୁଗର ୱାଃ ୱାଃ ସୁପର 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 ତ ଗୀତ ଗାଇବା ଛାଡ଼ି ମାନେ କିବୋର୍ଡ ପ୍ଲେୟାର ଛାଡ଼ି ଆଉ କ'ଣ ଏକ୍ସଟ୍ରା କଳା ଅଛି ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି ସୋମେଶ ସେଟା ଜାଣିଛି କ'ଣ ସେ କଳାଟି ସବୁ ମାନେ ତାଙ୍କର ସବୁ ମୁଁ ତାର ବହେ ମାନେ ବହୁତ ଗୁଡ଼େ ମାନେ ଯେମିତି ଆଡ଼୍ କାମରେ ଭଏସ୍ ଦିଅନ୍ତି ସେମିତି ବି ବହୁତ ଥର ଦେଇଛି ମାନେ ଇଲେକ୍ସନ୍ ସ୍ପିଚ୍ ବି ମୁଁ ପଢ଼ିଛି ବହୁତ ଥର ଆସିଛି ମାନେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ କାମ ଆସେ ନା କି ଅନ୍ତମୁଖ ଅଧୀରଙ୍କର ଗୋଟେ କ୍ୟାମ୍ପ ହବ ଇଏ ହବ ତ ମୁଁ ଭାଇ ଅପ୍ସନ୍ ନଥାଏ ଭାଇ କ'ଣ କେଉଁଠି ଅଛି ନା ଗୋଟେ ପ୍ରୋଗ୍ରାମ୍ ପ୍ରୋଗ୍ରାମ୍ ସରିବା ଦିନ 10 ଠିକ୍ ପଳେଇ ଆସିବ ଗୋଟେ କହିଦେବେ ତୋର କଣ ଚାଲିଛି ଏବେ ତୋର ପଢାପଢି କରୁଛୁ ନା ନାଇଁ ତାର ସମେଶ କହିଲା ହଁ ହଁ ବାପା ମାନେ ଦେଖୁଛ ତ ମ୍ୟୁଜିକ୍ କରୁଛି ଆଉ କଣ କରିବି ସେଠୁ ସାଙ୍ଗେ ସାଙ୍ଗେ ମାନେ ସ୍ୟାଡ୍ ମୁମେଣ୍ଟ ଆସିଯାଉଛି ସାଙ୍ଗେ ସାଙ୍ଗେ ଗୋଟେ ମାଇନର କର୍ଡ ବାଜି ଯାଉଛି ସାଙ୍ଗେ ସାଙ୍ଗେ ମାନେ ଧର ସ୍ୟାଡ୍ ମୁମେଣ୍ଟରେ ଜୀବନରେ ତ କିଛି ବି ହେଇପାରିଲୁନି ତାଳଚେରରୁ ଆସିଲୁ ଏଠି ରହିଲୁ କ'ଣ କରୁଛୁ କ'ଣ ଖାଉଛୁ କେମିତି ଅଛୁ ଟିକେ ଫୋନ୍ ବି ଦିନେ କରୁନୁ ବୁଝିପାରୁନି ତୁ ଭଲରେ ଅଛୁ କି ନାହିଁ କ'ଣ କରୁଛୁ କିଏ ଜାଣିଛି କ'ଣ କରୁଥିବ ସେଇଟା ସେଠୁ ସାଙ୍ଗେ ସାଙ୍ଗେ ସମସ୍ତ ତମେ ବାବା ସବୁବେଳେ ତମର ସବୁବେଳେ ଏଇଟା ରଖ ଫୋନ୍ ଗୋଟେ କିଛି ତମର ଗୋଟେ ତମର ଗୋଟେ ଗୋଟେ କାମରେ ଅଛି ମାନେ ଏମିତି ବହୁତ ଥର ମାନେ ମାଉସୀ ବି ଫୋନ୍ କରନ୍ତି ମାନେ ଆ ତୁ ରଖ ମୁଁ କାମରେ ଅଛି ଟିକେ ଅଛି ଆଉ ପରେ କଥା ହେଉଛି ସେଠୁ ମୁଁ ତାକୁ ସବୁ ଆମେ ସବୁ କଥା ହଉ ଯେମିତି ସମସ୍ତ କ'ଣ କରୁଛୁ କ'ଣ କରୁଛୁ ନାଇଁ ଭାଇ ଏମିତି ଚାଲିଛି ସେ ଭିତରେ ମୁଁ ବେଳେବେଳେ ଡାଇଲଗ୍ ବି କହିଦିଏ ବୁଝିଲୁ ସମେଶ ମାନେ ତୋ ନିଜ କ୍ୟାରିୟର୍କୁ ଛାଡ଼ି ତୁ ଆଜି ଆଜି ଯେଉଁଠି ପହଞ୍ଚିଛୁ ମାନେ ସେ ଜାଗାରେ ପହଞ୍ଚିବା ବହୁତ କଷ୍ଟ ମୁଁ ଜାଣିନି ମୋ ଜୀବନରେ କାହିଁକି ଏମିତି ହୁଏ କେଜାଣି ସେ ଗୋଟିଏ କଥା ବାରମ୍ବାର ମୋର ମନେ ପଡ଼େ ଯେଉଁଟାକି ସରୋଜ ଭାଇ ସବୁବେଳେ କୁହନ୍ତି ଏମିତି ଏ ଜୀବନରେ ସୁଖ ଦୁଃଖ ଭଲ ମନ୍ଦରେ ଗୋଟିଏ ଲୋକ ତୁ ହି ତୁ ମ୍ୟୁଜିକ୍ ମାନେ ଉପରୁ ଗୋଟେ ଆସିବ ଏମିତି ଗୋଟେ ଦେଇଦିଅ ଗୋଟେ ହେ କାଳିଆ ଠାକୁର ହେ ମା ତାରିଣୀ ମା ମୋ ସମସ୍ତଙ୍କୁ ଭଲ ରଖିବୁ ମା କାଳିଆ ଠାକୁର ହେ କାଳିଆ ଠାକୁର ହେ ସେ ଯେମିତି ଭଲରେ ଥାଉ ଯୋଉଠି ଥାଉ ଭଲ ଫାଇନାଲ ଶେଷରେ ପଚାରିବି ଶଶାଙ୍କ କେମିତି ଲାଗିଲା ଡେ ୱିଥ୍ ଷ୍ଟାର୍ ମାନେ ଜର୍ନି ଷ୍ଟାର୍ଟ ହେଲା ଘରୁ ଏଣ୍ଡ ହେଲା ଆମର ଯୋଉଠି ଖଟି ହୁଏ ଯୋଉଠି ଆମ ରାତିଟା କଟେ ରାତିଟା କଟେ ମାନେ ବହୁତ ଥର ଏଇଠି ମୁଁ ରାତିରେ ରହିଯାଏ ତେଣୁ ଏମିତି ଦିନଟା କଟେ ଆମର ସବୁବେଳେ ଘରେ ମାନେ ଏଇଠି ରହିଲେ ଆଉ ମୁଁ ପରିବାର କଥା ଭୁଲିଯାଏ ସେତେବେଳେ ଫୋନ୍ କରେ ଭାରି ଚିଡ଼ଚିଡ଼ କାହିଁକି ଗୋଟେ ଫୋନ୍ କରୁଛ ଗୋଟେ କାହିଁକି ତେଣୁ ମୋର ଭାରି ଇଚ୍ଛା ହୁଏ ଯେ ଏମିତି ଗୋଟେ ମାହୋଲରେ ରହିବା ପାଇଁ ଯେଉଁଠିକି ଖାଲି ମ୍ୟୁଜିକ୍ ଥିବ ଆମେମାନେ ଥିବୁ ବେଳେବେଳେ ବେଳେବେଳେ କାହିଁକି ଗୋଟେ ମାନେ ଇଚ୍ଛା ହୁଏନି ଘରକୁ ଯିବା ପାଇଁ ପୁଣି କ'ଣ କରିବା ଘରକୁ ତ ନିହାତି ଯିବାକୁ ପଡ଼ିବ ଯାହା ବି ତେଣୁ ଡେ ୱିଥ୍ ଷ୍ଟାର୍ରେ ମାନେ ଆଜି ମୁଁ ରିଏଲି ମୁଁ ବହୁତ ହିଁ ଖୁସି
କାହିଁକିନା ବାହାରେ ଏତେ ବର୍ଷା ଭିତରେ ଏତେ ମାନେ ଗରମା ଗରମ କଥାବାର୍ତ୍ତା ମ୍ୟୁଜିକ୍ ମାନେ ୟାଠୁ ଆଉ ଏତେ ଭଲ ମାହୋଲ ମିଳିବା ବି କଷ୍ଟ ହେବ। ତେଣୁ ଭାବୁଛି ମାନେ ଆମର ଏପିସୋଡ଼ଟା ନିହାତି ଗୋଟେ ଭଲ ବହୁତ ହି ଭଲ ଲାଗିବ। ଡେଫିନେଟଲି ଡେଫିନେଟଲି ଯେତିକି ବଢ଼ିଆ ଲାଗିବ ସେତିକି ଇମୋସନାଲ ଲାଗିବ, ସେତିକି ଖୁସି ଲାଗିବ, ସେତିକି ହାପିନେସ୍ ଲାଗିବ, ସେତିକି କମେଡି ଲାଗିବ। ବିଜୟ ମହାନ୍ତି ବି ଦେଖିକି ହସିବେ ଘରେ, ଅନୁଭବ ମହାନ୍ତି ବି ଦେଖିକି ଘରେ ହସିବେ। ଚଲୋ ଭେରି ଗୁଡ୍, ବଟ୍ ଏମିତି ଜିନ୍ଦଗି ଚାଲିଥିବ, କାଲ ହୋ କାଲ ହୋ ନା ହଉ, ବଟ୍ ଯିବା ପୂର୍ବରୁ ବାଏ ବାଏ କରିବା ପୂର୍ବରୁ ମୋର ଲାଷ୍ଟ ଖ୍ୱାଇସ୍ ଲାଷ୍ଟ ୱିସ୍ କାଲ ହୋ ନା ହଉ ଗୀତାଟି ହେଇଯାଉ, ଦେନ୍ ସେଇଠୁ ଆମେ ଶୋକୁ ଏଣ୍ଡ କରିବା। कल हो